ଅନ୍ୟ ଜାଗା ମାନ କାଣା ହଉଛେ ସେଇଟା ଗୋଟେ ଦେଖିକି ଘାଟି ଦଉଛନ୍ ନା ହଁ ମାନେ ଏସିଡ୍ ହେଇଯାଉଛେ ଲୋକମାନଙ୍କ ଫୁଟା ଫୁଲି ଯାଉଛେ ରେଡିମେଡ୍ ଜିନିଷ ଦଉଛନ୍ ଏ ରେଡିମେଡ୍ ଜିନିଷ ବନ୍ଦ କରବାର କଥା। এটা হচ্ছে দেশি স্টাইল। ଏ ହଉଛି ଦେଶୀ ଖାନା ଆମର ঠিক আছে। ବର୍ଷ ସାରା ଖାଇଲେ ବି ଆଜ୍ଞା। ପ୍ରଭାବ ନାଇଁ ପଡ଼େ। ଏ ସବୁ ଜିନିଷ ଆଜ୍ଞା ଆପଣଙ୍କର ନା ରାଧୁ এটা জায়গাটা কেন আছে? ଜାଗାଟା ଖଲ୍ଲି କାନି ରାଧୁପୁର ଖଲ୍ଲି କାନି। ঠিক আছে। কাଣା পকালে আগে ପହଲା ପିଆଜ তারপরে ଧନିଆ ପତର হ্যাঁ ଆଲୁ ପଡ଼ବା আলু পড়বা ଆଲୁ ପରେ ନୁନ୍ ପଡ଼ବା নুন পড়বা ମିକ୍ସଚର ପଡ଼ବା হ্যাঁ ବାଦାମ ପଡ଼ବା হ্যাঁ ମିର୍ଚା ପଡ଼ବା হ্যাঁ ମସଲା ପଡ଼ବା ଏନ୍ତା କରି ସବୁ ପଡ଼ି ସାରିଲା ବାଦରେ হ্যাঁ ଦୁଇଟା ବର କି ଚାରିଟା ବନ ମେରିଟ୍ ହିସାବରେ ନୁନ୍ ଟିକେ ପଡ଼ବା। নুন দিয়ে পড়বা ନୁନ୍ ପଡ଼ଲା ବାଦରେ ଆଜ୍ଞା ଏଟା ଘାଟିକିରି ଦେବାର ଅଛି ଖାଲି। ঠিক আছে ଆଉ ଚଟନି ସାଙ୍ଗେ ଦନା ଗୋଟେ କି ମୂଲା ଟିକେ ପିଆଜ ଟିକେ হ্যাঁ ଏସବୁ ଦେବାର କଥା। হ্যাঁ ହଁ তো ଆପଣ ଏସବୁ ଦେଉଛନ୍ତି? ହଁ ତ ଅନ୍ୟ ଜାଗା ମାନେ କାଣା ହଉଛେ ସେଇଟା ଗୋଟେ ଦେଖିକି ଘାଟି ଦଉଛନ୍ ନା ହଁ ମାନେ ଏସିଡ୍ ହେଇଯାଉଛେ ଲୋକମାନଙ୍କ ଫୁଟା ଫୁଲି ଯାଉଛେ ହଁ। ରେଡିମେଡ୍ ଜିନିଷ ଦଉଛନ୍ ଏ ରେଡିମେଡ୍ ଜିନିଷ ବନ୍ଦ କରବାର କଥା। এটা হচ্ছে দেশি স্টাইল। ଏ ହଉଛି ଦେଶୀ ଖାନା ଆମର ঠিক আছে। ବର୍ଷ ସାରା ଖାଇଲେ ବି ଆଜ୍ଞା। ପ୍ରଭାବ ନାଇଁ ପଡ଼େ। ଏ ସବୁ ଜିନିଷ ନିଜେ ବନଉଛ? ହଁ ହାତିଆରି ମାଲ ସବୁ। এটা କାଣା ପକାଲେ ୟାର? ଏଇଟା ମିକ୍ସଚର ପଡ଼ଲା ঠিক আছে ମିକ୍ସଚର ପରେ ବାଦାମ ପଡ଼ଲା ହଁ ତାପରେ ମିର୍ଚା ପଡ଼ଲା ହଁ ମିର୍ଚା ଟିକେ ହାଲକା ଦେନ୍ ବେଶୀ ହଁ ତାପରେ ଖଟା ପଡ଼ଲା ହଁ ଅଦା ରସୁଣ ପେଷ୍ଟ ପଡ଼ଲା ହଁ ଆଉ ଏଥିରେ ଗୁଡ଼ମରିଚ ଟିକେ ଅଛି ପଡ଼ଲା। এটা କାଇଁଟା? ଏ ହଉଛି ଜେରି ବୁଟି ଟିକେ ଏଇଟା 5 ଆଇଟମ୍ ଗୋଟେ ଆଇଟମ୍ ପଡ଼ଲା ହଁ ମାନେ ଏସିଡ୍ର କିଛି କାରଣ ନାହିଁ ନା ଟିକେ ବିନା ମିର୍ଚା ଏଇଟା। ଆଜ୍ଞା ହଁ ତାପରେ ଘଟଲା ଏଇଟା ହଁ ମିକ୍ସ ହେଲା ତାପରେ ତାପରେ ମିକ୍ସ ହେଲା। এই দোকানটা আজ্ঞা এটা কেন জায়গায় আছে? ଏଇଟା ଖଲ୍ଲି କାନି ଖଲ୍ଲିକାନି ବୋଲେ କେନ୍ ରୋଡ଼ରେ এটা ପଡ଼ବା? ଟିଲାଗଡ଼ ରାସ୍ତା। ଟିଲାଗଡ଼ ହଁ ଆଉ ବଲାଙ୍ଗୀରରୁ ଆଉଥିଲେ? ବଲାଙ୍ଗୀର ଆଉଥିଲେ ଆମର 7 କିଲୋମିଟର ଧର ହଁ 7 କିଲୋମିଟର 7 ଧର ରାଇଟ୍ ସାଇଡ୍ ବଲାଙ୍ଗୀର ପଡ଼ ହଁ ଆଉ ଟିଲାଗଡ଼ରୁ ଆଉଥିଲେ କି ଦେଗାଁରୁ ଆଉଥିଲେ ବି ଲେଫ୍ଟ ସାଇଡ୍? ହଁ ଠିକ୍ ଅଛି ଏଇଟା 3ଟା ବଜାର ପାକ୍ କରୁଛନ୍? ହଁ 3ଟା ବଜେ ହେଲା ଏଇଟା ଲାଷ୍ଟକେ ତେଲ ଟିକେ ପଡ଼ବାର କଥା। ତେଲ ଟିକେ ପଡ଼ବାର କଥା ଅନ୍ୟ ତେଲ ନାଇଁ ପଡ଼ବା ସୋରିଷ ତେଲ ପଡ଼ବାର କଥା। ପୁରା ଦେଶୀ ବାଲା ହଁ ଦେଶୀ ସୋରିଷ ତେଲ ହଁ ଠିକ୍ ଅଛି ହେଇଗଲା ତାପରେ ଏଇଟା ରେଡ଼ି ତ ଠିକ୍ ଅଛି ଦଉନ୍ ସାଇଡ୍ କର୍ମା ୟାର ଚଟନି ଟିକେ ପଡ଼ବାର କଥା ଏଠି ଚନ୍ନି ପଛେ ଦେବେ କି କାଣା? ପଛେ ଦେବ ଚଟନି ସହିତ ପଛେ ଟିକେ ଉଠାବ। ଆଜ୍ଞା ଯେନ୍ତା ଦିଶୁଛେ ତ ଲା ଥିବାର କଥା ଲା ନି ଥିଲେ ମଜା ବି ଏଇଟା ତ ଲାହା ନେଇ ଥିବେ ଯେ ମାଂସ ଝୋଲ ଟିକେ ପଡ଼ିଲେ ଲାହା ଥିବ। ଠିକ୍ ଅଛି ଭୁଜା ତ ରେଡ଼ି ହେଇଛେ ରେଡ଼ି ହେଇଛେ ଚଟନି ଟିକେ ବନାବା। ଚଟନି ଟିକେ ବନଉନ୍ ଆମେ ଇଆଡ଼େ ଏଇଟା ଖାଇଦେବୁ ଦେଖୁଁ ହଁ ସେଟା ପାପଡ଼ ଉପରେ ଏଇଟା ପହିଲା ଏଇଟା ପିଆଜ ଧନିଆ ପତ୍ର ପଡ଼ବା ପିଆଜ ଧନିଆ ପତ୍ର ହଁ। ଯେନ୍ଟା କାଟିକି ରଖିଥିଲା ଆଗ। ଯେନ୍ତା କାଟିକି ରଖା ହେଇଥିଲା ହଁ ତାରପରେ କାଣା ଦେଉଛ? ତାପରେ ଆଲୁ ପଡ଼ବା। ଆଲୁ ଆଲୁ କି ଏଇଟା ଆଗରୁ ଘରେ ସିଝେଇକି ରଖିଥିସନ୍ ହଁ ଆଲୁକେ ସିଝେଇକିରି ଆଣିବେ ନା ରାତିନୁ ରାତିରୁ କେତେ ଘଣ୍ଟା ସିଝିଥିବା ଏଇଟା? ମିନିମମ୍ 2 ଘଣ୍ଟା। ଏଇଟା କାଣା ହଳଦିଆ ଦେଇଛେ ଏଇଟା ହଳଦୀ ଦେଇଛନ୍ କି କାଣା? ଏଇଟା ହଳଦୀ ନି ପଡ଼ିଲେ ବି ଚଣା ସାଙ୍ଗେ ପଡ଼ିଲେ ଏଇଟା ହେଇଯାଏସି। ଠିକ୍ ଅଛି ତାପରେ ନୂଆ ଆଲୁ ଅଟୋମେଟିକ୍ ହଳଦିଆ ହେଇଯିବ। ଆଜ୍ଞା ନୂଆ ଆଲୁ ଏବେ ହଳଦିଆ ହେଇଯିବ ପୁରା ହଁ ବିନା ହଳଦୀରେ ବି ହେଇଯିବ। ସେଟା ବି ପଡ଼ବା ଆଜ୍ଞା ସବୁ ପଡ଼ବା ଏଠି ବୁଝିଲେ ସବୁ ନି ପଡ଼ିଲେ ମଜା ନାହିଁ ବୁଝିଲେ କି ନାହିଁ। ଏଇଟା କେତେ ଟଙ୍କା ନେଉଛନ୍? 10 ଟଙ୍କା ମସଲା ପାପଡ଼ ତଲେ ଏଇଟା ନା କେମ୍ ନା ଏଇଟା ମସଲା ପାପଡ଼ ହବା। ଦେଶୀ ମସଲା ହଁ ରେଡ଼ି କେଁ କଟକନ୍ ଲାଗ୍ବା ତାହେଲେ ମସଲା ପୁରା ମିଶିକି ରହିବ। ହଁ ତାପରେ ଯା ଟେଷ୍ଟ ଆସିବ ନା
ନହେଲେ ଫେଲ୍ ହେଇଯିବ। କେଉଁ ଦେଖିଲେ ନି ମଜା ଲାଗେ ଖାଇଲେ ମଜା ଲାଗେ ନାଇଁ ନାଇଁ ପିଲା ଲେଟ୍ ହବା ଆମ ସମୁଦ୍ର ଦେଖିଦେବେ ନହେଲେ ଆମେ ଟିକେ ନେଇ ପାରୁ ଟିକେ ବୁଲା ହିଁ ପଡ଼ବା ହଁ ଟିକେ ପଡ଼ବା ନାହିଁ ନହେଲେ ଭଲ ଲାଗେ ନା। ହଁ ନଉ କାଣା ବନାବେ ଆଜ୍ଞା ଏଇଟା ଏଇଟା ବାଦାମଟେ ବନାବା। ହଁ କାଣା କାଣା ପକଉଛ ପ୍ୟାକ୍ ପଡ଼ଲା ଏଇଟା